ସାଙ୍ଗମାନେ ଆଜି ବି ବଞ୍ଚିଛି ମାନବିକତା ଆଉ ବଞ୍ଚିଛି ଆଜି ବି ମଣିଷ ପଣିଆ। ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସୁଭାଷ ଭାଇ ଭୁଲି ନାହାନ୍ତି ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱକୁ। ଆମ କେନ୍ଦ୍ରାପଡ଼ା ଟାଉନ ଭିତରେ ମହାପୁରୁଷ ବାଲାବାବା ବିଦ୍ୟମାନ ବୋଲି ସମସ୍ତେ ଜାଣନ୍ତି। ଆଉ ଏହି ବାଲାବାବାଙ୍କ ମନ୍ଦିର ପାଖରେ ଅଛି ଇଂରେଜ ଅମଳର ଗୋଟିଏ ଚାଳିଆ ଜଳଖିଆ ଦୋକାନଟିଏ, ଯେଉଁଠିକି ଆଜି ବି ମିଳୁଛି 2.5 ଟଙ୍କାରେ ପୁରୀ ଆଉ ସିଙ୍ଗଡ଼ା, ଆଉ ପୁଣି ତା ସାଙ୍ଗକୁ ଟଙ୍କିକିଆ ବିରି ବରା ଆଳୁଚପ। ସବୁଠାରୁ ଡିମାଣ୍ଡେବୁଲ ଏଠିକାର ଆଳୁ କଷା, ଯାହାକି ବିନା କଲରରେ ବି ମନଲୋଭା ହୋଇଥାଏ। ହଳଦୀ ଗୁରୁଗୁରୁ ଦେଖାଯାଉଥିବା ଏହି ଆଳୁ କଷାର ଟେଷ୍ଟ କେବଳ ଆମ କେନ୍ଦ୍ରାପଡ଼ାରେ କାହିଁକି ସାରା ଓଡ଼ିଶାରେ ନିଆରା। ଏହି ଦୋକାନରେ ମିଳୁଥିବା ପୁରୀ ଛୋଟ ଛୋଟ ହେଲେ ବି ପୁରା ଅଏଲଲେସ୍, ଆଉ ଯେତେ ଖାଇଲେ ବି ଦେହ ଖରାପ ହେବାର ପ୍ରଶ୍ନ ନଥାଏ। ସବୁଠାରୁ ଆକର୍ଷଣୀୟ ଜିନିଷଟି ହେଲା ଏହି ଦୋକାନରେ ପ୍ଲେଟ୍ କି ଥର୍ମୋକୁଲ ୟୁଜ୍ ବଦଳରେ ଆଜି ବି ଶାଳପତ୍ରର ସେହି ଦେଶୀ ପ୍ରଥାକୁ ବଞ୍ଚେଇ ରଖିଛନ୍ତି ସୁଭାଷ ଭାଇ। ପୁରୀ କଷା ସହ ଶାଳପତ୍ର ବାସ୍ନା ଯେ ଖାଇବାର ମାଧୁର୍ଯ୍ୟକୁ ଆହୁରି ବଢ଼େଇ ଦିଏ। ଏହି ଦୋକାନର ଆଉ ଏକ ସ୍ପେଶାଲ ଆଇଟମ୍ ହେଉଛି ବେସନ ବୁନ୍ଦି ସହ ଆଳୁ କଷା। ବୋଧହୁଏ ଏହି କମ୍ବିନେସନ୍ ଓଡ଼ିଶାର ଏହି ଗୋଟେ ଜାଗାରେ ପାଇବେ। ସତରେ ଆମ କେନ୍ଦ୍ରାପଡ଼ା ସୁଭାଷ ଭାଇଙ୍କ ପାଇଁ ଗର୍ବ କରେ। ହଁ, ଏହି ଦୋକାନ କେବଳ ମର୍ଣ୍ଣିଂ ଟାଇମ୍ରେ ଖୋଲା ରୁହେ। ସାଙ୍ଗମାନେ, ଆଜି ବି ଆମ ସମାଜରେ ଏମିତି ଲୋକ ଅଛନ୍ତି ଯିଏକି ପଇସାକୁ ନ ଦେଖି ଗୋଟେ ଭୋକି ଲୋକର ପେଟକୁ ଦେଖିଥାନ୍ତି। ସତରେ ସାଙ୍ଗମାନେ, ପ୍ରଭୁ ବଳଦେବ ଜୀଉଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ସୁଭାଷ ଭାଇ ଆଉ ତାଙ୍କ ପରିବାରକୁ ସବୁବେଳେ ହସ ଖୁସିରେ ଭରି ଦିଅନ୍ତୁ। ଯେଉଁମାନେ ଏହି ଦୋକାନରେ ଖାଇଛନ୍ତି ଦୟାକରି ଛୋଟିଆ ମତାମତଟେ ଦେବେ ଆଉ